ଗଳ୍ପ କଥନ ଲୋଭୀ କୁକୁର। ଲୋଭୀ କୁକୁର ଗଳ୍ପ କଥନରେ ପିଲାମାନେ ଜାଣିପାରିବେ ଯେ ଲୋଭ କରି ଅନ୍ୟର ଜିନିଷ ଛଡ଼େଇ ନେବା ଉଚିତ ନୁହେଁ। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ତମେ ମାନେ ସବୁ ଗପ ଜାଣିଛ? ଆଚ୍ଛା କହିଲେ ଦେଖି, ପ୍ରୀତି, ତମେ କୋଉ ଗପ ଜାଣିଛ? ଭାଲୁ ଗପ ଜାଣିଛ? ଆଚ୍ଛା କହିଲେ ଦେଖି, ଗୀତା, ତମେ କୋଉ ଗପ ଜାଣିଛ? ବାଘ ଗପ। ଆଚ୍ଛା କହିଲେ ଦେଖି, ମିତାଲି, ତମେ କୋଉ ଗପ ଜାଣିଛ? ତମେ ତାହେଲେ କୁକୁର ସମସ୍ତେ ଦେଖିଛ? କୋଉମାନେ ଦେଖିଛ? ଆଚ୍ଛା, କୁକୁର କେମିତି ଭୁକେ? ଆଚ୍ଛା କହିଲ ଦେଖି, କୁକୁର କଣ ଖାଏ? କଣ ଖାଏ କୁକୁର? ଆଉ କଣ ଖାଏ? ଆଚ୍ଛା ଈଶ୍ୱରୀ, କହିଲେ ଦେଖି, କୁକୁର କଣ ଖାଏ? ଆଜି ଆମେ ତାହେଲେ ଲୋଭୀ କୁକୁର ଗପ ଶୁଣିବା। ଗପ ନା ତାହେଲେ କଣ କହିଲ? ଲୋଭୀ କୁକୁର। ଆଚ୍ଛା, ଦିନେ କଣ ହେଇଛି ନା, ଗୋଟେ କୁକୁର ରାସ୍ତାରେ ଏମିତି ଚାଲୁ ଚାଲୁ ଗୋଟେ ହାଡ ଖଣ୍ଡେ ପାଇଲା। ସେ କଣ କଲା? ହଁ, କଣ ପାଇଲା କହିଲ? ହାଡ ଖଣ୍ଡେ ପାଇଲା। ସେ ହାଡ ଖଣ୍ଡକୁ ଧରି ସେ କଣ କଲା ନା, ଖୁସିରେ ପୁରା ଦୌଡ଼ିକି ପଳେଇଲା। ବୁଝିପାରିଲ? ତାପରେ ବାଟରେ ଆସୁ ଆସୁ କଣ ହେଲା ନା, ଗୋଟେ ନାଳ ପଡିଲା। ସେ ନାଳ ଉପରେ ଗୋଟେ ପୋଲ ଥିଲା। ହଁ, କୁକୁର କଣ ହେଲା ନା, ସେ ପୋଲ ଉପରେ ଦେଇକି ନାଳ ପାରି ହଉଥିଲା। ଦେଖ ସମସ୍ତେ, କୁକୁର କେମିତି ପୋଲ ଉପରେ ଦେଇ ନାଳ ପାରି ହଉଛି। ଦେଖ, ସେ ନିଜ ନିଜ ଜାଗାରେ ବସି ଦେଖ। ଦେଖିଲ? ଦେଖିଲ ସମସ୍ତେ, କୁକୁର କେମିତି ପୋଲ ଉପରେ ଦେଇକି ନାଳ ପାରି ହଉଛି? ତାପରେ କଣ ହେଲା ନା, କୁକୁର ଏମିତି ପୋଲ ଉପରେ ଦେଇ ନାଳ ପାରି ହଉଛି। ତାପରେ କଣ ହେଲା? ସେ ନାଳ ପାରି ହେବା ସମୟରେ ତଳ ପାଣିକୁ ଟିକେ ଚାହିଁଦେଲା। ତଳ ପାଣିକୁ ଯେତେବେଳେ ଚାହିଁଲା, କଣ ହେଲା ନା, ସେ ତାର ପାଣି ଭିତରେ କଣ ଦେଖିଲା? ଛାଇକୁ ଦେଖିଦେଲା। କୁକୁର କଣ ଦେଖିଲା ପାଣିରେ? ଆଚ୍ଛା ଦେଖିଲ, ଏଇ ଚିତ୍ରରେ ତମେ ସବୁ କଣ ଦେଖୁଛ? ହଁ, କୁକୁରର, ହଁ, କୁକୁର ଯେତେବେଳେ ପୋଲ ଉପରେ ଦେଇ ନାଳ ପାରି ହଉଛି, ସେ ତଳ ପାଣିକୁ ଅନେଇଲା। ସେ ପାଣିରେ କଣ ଦେଖୁଛି? ଏ ଦେଖ, ତାର ଛାଇକୁ ଦେଖିଲା। ଦେଖିଲା ସମସ୍ତେ? ବୁଝିପାରିଲ? ତାପରେ କଣ ହେଲା ନା, କୁକୁର ଏମିତି ଯାଉ ଯାଉ ତାର ଛାଇକୁ ଦେଖିଲା। ସିଏ ଭାବିଲା, ପାଣି ଭିତରେ ଆଉ ଗୋଟେ କୁକୁର ହାଡ ଖଣ୍ଡେ ଧରି ଯାଉଛି। ତାର ଏତିକି ଭଳି ଲୋଭ ହେଲା। ସିଏ ସେଇଠୁ କଣ ଭାବିଲା ନା, ମୁଁ ଯଦି ଏଇ କୁକୁରଠୁ ଆଉ ଗୋଟେ ହାଡ ନେଇ ଆସିବି, ତାହେଲେ ମୋର 2ଟା ହାଡ ହେଇଯିବ। କେତେଟା ହାଡ ହବ? 2ଟା ହାଡ ହେଇଯିବ। ସିଏ କଣ, ସେ ଭାବି କଣ କଲା ନା, ପାଣିକୁ ଅନେଇ କଣ କଲା? ଭୋ ଭୋ ଏମିତି ଭୋକିଦେଲା। ତାପରେ କଣ ହେଲା ନା, ତା ପାଟିରୁ ହାଡ ଖଣ୍ଡେ ପାଣିରେ ଗଳି ପଡିଲା। ଦେଖ, କଣ ଗଳି ପଡିଲା କୁକୁର ପାଟିରୁ? ହାଡ ଖଣ୍ଡେ ଗଳି ପଡିଲା ପାଣି ଭିତରେ। ଦେଖିଲ? କୁକୁର ଏବେ କଣ କରିବ? କଣ କରିବ କୁକୁର? ହଁ, ମନ ଦୁଃଖରେ ପାଣିକୁ ଅନେଇଲା। ତାପରେ ଘରକୁ ସେଇଠୁ ଫେରିଗଲା। ବୁଝିପାରିଲ? ଗପ ଭଲ ଲାଗିଲା ତମକୁ? ଆଚ୍ଛା କହିଲ ଦେଖି, ଏ ଗପରୁ ତମେ କଣ ଶିଖିଲ? ଅଙ୍କିତା? ହଁ, ଅତି ଲୋଭ କଲେ ମୂଳରୁ ଯିବ। ଏଥର ଜାଣିପାରିଲ? ଆଚ୍ଛା, ତାଳି ମାରିବା, ଜୋରେ ତାଳି ମାରିବା। ଲୋଭୀ କୁକୁର ଗଳ୍ପ କଥନରେ କଣ କଣ ପ୍ରତି ଧ୍ୟାନ ଦେବା? ଏହି ଗପରେ ପିଲାମାନେ ଲୋଭ କରି ଅନ୍ୟର ଜିନିଷ ଛଡ଼ାଇ ନେବା ଉଚିତ ନୁହେଁ ବୋଲି ଜାଣିବେ। ଆଲୋଚ୍ୟ ବିଷୟ: ଗପଟି ଯେପରି କୁହାଗଲା, ତାହା ପିଲାଙ୍କୁ ଆକର୍ଷିତ କରିବ କି? କାହିଁକି? ଆଉ କ'ଣ କଲେ ବା କିପରି କହିଲେ ଗପଟି ପିଲା ପାଇଁ ଅଧିକ ଆକର୍ଷଣୀୟ ହେବ? ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କ'ଣ ତଫାତ ହେବ?